ଆମ ଛାତ ଉପରେ ଅଛି ଦୀପା ଏବେ ଆମ ଝୋଟ ଉଠଉଛନ୍ତି। ଝୋଟ ସକାଳେ ପଡ଼ିଥିଲା ତ ଝୋଟ ଶୁଖିଗଲାଣି, ତ ଏବେ ଝୋଟ ଆମର ଗୋଟା ଚାଲିଛି। ତ ଇଏ ପୁଣି ପୁରା ବଣ୍ଡଲ ହେଇକି ବିକ୍ରି ପାଇଁ ରେଡ଼ି ହେବ। ତାକୁ ମୁଁ ମୋଡ଼ା ଦୀପା ଗୋଟେ ଦେଇଛନ୍ତି, ମୁଁ ଏବେ ଏଇ ଟାଇପ୍ର ମୋଡ଼ା କରିବି। ଇଏ ଯେଉଁ ଟାଇପ୍ର ମୋଡ଼ା ହେଇଛି ଏଇ ଟାଇପ୍ର ମୋଡ଼ା ହେବ, ତାପରେ ଯାଇକି ସେ ବିକ୍ରି ଉପଯୋଗୀ ହେବ। ଆମ ଏଠି ନଳିତା ଚାଷ ବହୁତ ହୁଏ, ଦେଖନ୍ତୁ ପୁରା କାଉଁରିଆ ଫାଉଁରିଆ ସବୁ ଶୁଖୁଛି ଆମ ଗାଁରେ, ପୁରା ଏକଦମ ଆମ ଗାଁ ଭିୟୁ। ଏବେ ନଳିତା କାମ ଚାଲିଛି ନା, ସେଥିପାଇଁ ସବୁ ବାହାରେ କେତେ କାଉଁରିଆ ଗଦା ହେଇଛି। ତ ଦୀପାବଳି ଯେଉଁଟା ଆମର ବଡ଼ ବଡ଼ ଡାକନ୍ତି ଏଇଥିରେ, ଦେଖନ୍ତୁ ପୁରା ଏକଦମ କେମିତି ଆମର କାମ ଚାଲିଛି ଝୋଟ କାମ। ଏବେ ଦେଖନ୍ତୁ ଏଇ ଟାଇପ୍ର ମୋଡ଼ା ହେବ, ଏବେ ଏମିତି ମୋଡ଼ା ହେଇଯିବ ଆଗେ ଏମିତି ହେବ, ତାପରେ ରସି ଗୋଟେ ହଁ ହଁ ମୋ ପୁଅ କ'ଣ କାନ୍ଦିଲାନି ଆନ୍ଦ ଏଇଠି ଓଲୋ ବାପା ଦେଖିନି ଆମର କ'ଣ ହଉଛି। ଏଇ ମୋ ପୁଅ କାନ୍ଦିଲେ କ'ଣ ହେଇଛି ମୋ ପୁଅର ଓ ବୁ ମୋ ପୁଅ କାନ୍ଦିଲେ ଏଇ ଦେଖିନି କେମ ମେଣ୍ଢା କାହିଁ ବାପା ବାପା ମେଣ୍ଢା କାହିଁ ମୋ ପୁଅ କାନ୍ଦୁଛି କୁକୁର ଯିବା ନା ଛୁଆ କୁକୁର ଆଣିବା ପାଇଁ ଯିବା।